ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ କରିବା ଖଡ଼ାରେ। ଏବେ ପ୍ରୋସେସର୍ ମୁଁ ଦେଖୁଛି। ଖଡ଼ାକୁ ଦେଖ, କ୍ଲିନ୍ କରିକି ମୁଁ ଏମିତି କାଟୁଛି ଚୋପା ଛଡ଼େଇକି। ଏବେ ମୁଁ ଦେଖ, ଏତେ ସାରା ଖଡ଼ା କାଟି ଦେଇଛି ଆଉ ଶାଗକୁ ବି ଭଲସେ ବାଛି ନେଇଛି। ଦେଖନ୍ତୁ, ମୋ ଶାଗ ଖଡ଼ା ଏତିକି କାଟିକି ଦେଇକି ରଖିଦେଇଛି ଆଉ ଶାଗକୁ କ୍ଲିନ୍ ସେ ଭଲସେ ବାଛି ଦେଇଛି। ଶାଗ ଏତିକି ଖାଲି ଭାଜିଦେବା, ରାଇରେ ପକାଇବାନି। ରାଇରେ ପକାଇଲେ ଭଲ ଲାଗିବନି। ଏବେ ଚାଲ ବାଟଣ ପ୍ରିପାରେସନ୍ କରିବା। ମୁଁ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ନେଇଛି। ଏଇଟାକୁ ମିକ୍ସ କରି ବାଟି ଆଣିବା। ଏବେ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି। ମୁଁ କଢ଼େଇ ଗ୍ୟାସ୍ ଉପରେ ବସେଇ ଗରମ କରିଦେଇଛି। ଏବେ ପରିବାରେ ମୁଁ ନେଇଛି ଖଡ଼ା, କଖାରୁ, ସାରୁ ଆଉ ବାଇଗଣ, ଆଳୁ, ଟମାଟୋ ଗୋଟେ। ବାସ୍, ଏତିକି ପରିବା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଜିରା, ସୋରିଷ ଟିକେ ଫୁଟଣ ଛୁଙ୍କ ଦେବା। ଫୁଟଣ ଫୁଟି ଆସିଲାଣି। ଏବେ ସେଥିରେ ପରିବା ଦେବା। ପରିବା ପକାଇ ସାରିଲା ପରେ କିଛି ସମୟ ତାକୁ ଘୋଡ଼େଇ ଘୋଡ଼େଇ କଷିବା। ପରିବାଟା ଟିକେ ଭାଜି ହେଇଗଲେ, ଏବେ ପରିବା ସବୁ ଦେଇଦେଲି। ପରିବା କିଛି ସମୟ ଭାଜିଲା ପରେ ସେଥିରେ ଆମେ, ଏବେ ଦେଖନ୍ତୁ, ମୋ ପରିବା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ବାଟଣ ଯେଉଁ ରଖିଥିଲେ, ଜିରା ସୋରିଷ ବାଟଣ, ସେଇଟା ଦେଇଦେବା। ଏବେ ସେଥିରେ ଲୁଣ, ହଳଦୀ ପକାଇବା। ସେ ମସଲା ଦିଆ ପରିବାକୁ କିଛି ସମୟ ଭାଜିବା, ଯେମିତି ପରିବା ସହ ମସଲାଟା କଷି ହେବ ଆଉ ଟେକ୍ସଚର୍ଟା ଟିକେ ଭଲ ଦେଖାଯିବ। ସେମିତି କଷି, ଦେଖନ୍ତୁ, ମୋର ହେଇଗଲାଣି କଷାଟା। ଏବେ କ'ଣ କରିବା ନା ସେଥିରେ ପାଣି ଦେଇକି କିଛି ସମୟ ସିଝିବାକୁ ପରିବା ଛାଡ଼ିଦେବା। ଏବେ ମୋ ପରିବା ସିଝିଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କ୍ରିମି କ୍ରିମି ଦେଖାଯାଉଛି। ଖଡ଼ାଟା ଭଲସେ ସିଝିଗଲାଣି ନା, ଭଲ ଦେଖାଯାଉନି କି? ଭଲ ଦେଖାଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଟିକେ କମେଣ୍ଟ କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୋ ରାଇ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖିବା କେମିତି ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଦେଖେଇଲି କେମିତି ଦେଖାଯାଉଛି। ମୋର ତ ଗୋଟେ ଜିନିଷ ଅଭାବ ରହିଯାଇଛି, ନଡ଼ିଆ ମୁଁ ପକାଇନି। ନଡ଼ିଆ ଆମର ନଥିଲା, ମୁଁ ପକାଇନି। ଆପଣମାନଙ୍କର ଯଦି ନଡ଼ିଆ ଥିବ, ନଡ଼ିଆ ପକାଇବେ। ଆଉ ପଣସ ମଞ୍ଜି, ମେନ୍ଟା ପଣସ ମଞ୍ଜି ପକାଇଲେ ଆହୁରି ଟିକେ ଟେଷ୍ଟଟା ବଢ଼ିଯାଏ। ଆମର ସେ ଦୁଇଟା ଜିନିଷ କମି ରହିଯାଇଛି। ରହୁଛି, ନମସ୍କାର।